ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟିପ୍ସ ଆର୍ଯ୍ୟଲକ୍ଷ୍ମୀକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ସୁନ୍ଦର ରେସିପି। ରେସିପିଟି ହେଉଛି ବ୍ରେଡ଼୍ ଚମଚମ୍। ଆସନ୍ତୁ, ବ୍ରେଡ଼୍ ଚମଚମ୍ ବନାଇବା ପାଇଁ ଆବଶ୍ୟକ ପରିମାଣ ପ୍ରଥମେ ଜାଣିନେବା। 1 ପ୍ୟାକେଟ୍ ପାଉଁରୁଟି, 250 ମିଲିଲିଟର କ୍ଷୀର, 50ରୁ 100 ଗ୍ରାମ ସୁଜି, ନଡ଼ିଆ କୋରା 50 ଗ୍ରାମ, 50ରୁ 100 ଗ୍ରାମ ଖୁଆ, ଏସେନ୍ସ ଅଳ୍ପ ବୁନ୍ଦା, ଘିଅ ବା ତେଲ ଓ ରଙ୍ଗ ଆବଶ୍ୟକ ଅନୁସାରେ। ଏବେ ଆମେ ଜାଣିବା ତା'ର ପ୍ରଣାଳୀ ସମ୍ପର୍କରେ। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପ୍ରଥମେ ପାଉଁରୁଟିକୁ ଚାରିକଡ଼ କାଟି କ୍ଷୀର ସହିତ ଚକଟି ଦିଅନ୍ତୁ। ଏହି ଚକଟା ପାଉଁରୁଟିରେ ସୁଜି ଓ ନଡ଼ିଆ କୋରା ମିଶାଇ ଚକଟି ଏହି ଦଳାକୁ ଛୋଟ ଛୋଟ ଗୁଳା କରି ରଖନ୍ତୁ। ଖୁଆକୁ କେଇ ବୁନ୍ଦା ରଙ୍ଗ ଦେଇ ଚକଟି ଅଲଗା ରଖନ୍ତୁ। ବର୍ତ୍ତମାନ ଚକଟା ପାଉଁରୁଟି ଗୁଳା ମଧ୍ୟରେ ଖୁଆ ଦେଇ ଗୋଲ ଗୋଲ କରି ତେଲରେ କଡ଼ା ଭାବରେ ଛାଣି ଦିଅନ୍ତୁ। ଏହି ଚମଚମକୁ କାଢ଼ି ଦୁଇ ଫାଳ କରିଦିଅନ୍ତୁ। ଏହା ଉପରେ ଖିସମିସ୍, ଚେରି, କ୍ରିମ୍ ଲଗାଇ ଖାଆନ୍ତୁ। ଆପଣମାନେ ମୋ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।